ପିଲାମାନେ ତମେ କେମିତି ଅଛ? ତମେ ସମସ୍ତେ ଭଲରେ ବି ଅଛ ନାଇଁ? ତାହେଲେ ମୁଁ ତୁମକୁ କେତୋଟି ଚିତ୍ର ଦେଖୁଛି କହିବ ହଁ। ଏଇଟା କାହାର ଚିତ୍ର? ହାତୀର ନାଇଁ। ଏଇଟା କାହାର ଚିତ୍ର ହେଲେ? ଏଇଟା ଗୋଟେ ହାତୀର ଚିତ୍ର ଅଟେ। ଏଇଟା କ'ଣ? ଶୁଣ୍ଠ। ଏଇଟା କ'ଣ? ହାତୀର ଶୁଣ୍ଠ। ତାହେଲେ ହାତୀ ଗୋଟିଏ ବଡ଼ ଜୀବ ନାଇଁ। ଏଇଟା କାହାର ଚିତ୍ର? ଏଇଟା ହେଉଛି ଏଣ୍ଡୁଅର ଚିତ୍ର, ଗୋଟାଏ ଏଣ୍ଡୁଅର ଚିତ୍ର। ଏଇଟା କାହାର ଚିତ୍ର? ଏଇଟା ହେଉଛି ମେଣ୍ଢା ଫଳର ଚିତ୍ର, କାହାର ଚିତ୍ର? ମେଣ୍ଢା ଫଳର ଚିତ୍ର। ତାହେଲେ ଆଜି ଆମେ ତୁମ ସାହିତ୍ୟ ବହିର ହସଖୁସି ପାଠର ହାତୀ ମାନିଲା ଏଣ୍ଡୁଅ କଥା ବୈଦକି ଆଜି ପଢ଼ିବା। ତାହେଲେ ପିଲାମାନେ ପ୍ରଥମେ ମୁଁ ପଢ଼ୁଛି, ତୁମେ ମନ ଦେଇ ଗୀତଟି